ଅରବିନ୍ଦ ବାବୁ ଭିଡ଼ିଓ କନଫରେନ୍ସରେ ଅଛନ୍ତି। ଅରବିନ୍ଦ ନମସ୍କାର। ନମସ୍କାର ଅରବିନ୍ଦ ବାବୁ। ସାର୍ ମୁଁ ଜଣେ ସାମାଜିକ କର୍ମୀ, ସୋସିଆଲ ୱାର୍କର। ଆଜ୍ଞା ଆଜ୍ଞା। ମାସାରେ ବ୍ଲକ ଦଶପୁର ପଞ୍ଚାୟତ କେନ୍ଦ୍ରାପଡ଼ା ଜିଲ୍ଲା। ଆଜ୍ଞା ଆଜ୍ଞା। ସାର୍ ଆମର ଆମର ବତାସ ଆସୁଛି, ଗ୍ୟାସ ଯୋଉ ଆସୁଛି, ଆ ପାଇଁ ତ ଆମ ପଞ୍ଚାୟତରେ ଏପର୍ଯ୍ୟନ୍ତ କିଛି ବି କିଛି ତତ୍ପରତା ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ। ଆଜ୍ଞା। କୌଣସି କିଛି ବି ନାହିଁ। କୁହନ୍ତୁ କଣ କହୁଛନ୍ତି। ଦ୍ୱିତୀୟ କଥା ସାର୍, ମୁଁ ଦିଲ୍ଲୀରେ ରହେ, ମୁଁ ଆସିଛି, ଆମର ଯିବା ଆସିବା ବାଟକୁ ଆମର କିଛି ଲୋକ ଏଠି ମାନେ ଯୋଉ ଶାସକ ଦଳର କିଛି ଲୋକମାନେ ସେ ମୋ ଯିବା ଆସିବା ବାଟକୁ ବର୍ତ୍ତମାନ ବନ୍ଦ କରୁଛନ୍ତି। ମୁଁ ସୋସିଆଲ ୱାର୍କରେ କିଛି ଆମ ପଞ୍ଚାୟତରେ ହେଇଥିବା ଦୁର୍ନୀତି ବିଷୟରେ ମୁଁ କିଛି ସ୍ୱର ଉଠେଇଥିବାରୁ ମୋ ଯିବା ଆସିବା ବାଟକୁ କିଛି ମାନେ କଭରେଜ କରୁଛନ୍ତି। ସାର୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମୋତେ କିଛି ସାହାଯ୍ୟ କରନ୍ତୁ ଏଥିପାଇଁ। ନିଶ୍ଚିତ ଭାବରେ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହେଉଛି, ଯଦି ଆପଣ ସ୍ଥାନୀୟ ସ୍ତରର ଦୁର୍ନୀତିକୁ ଉଠାଉଛନ୍ତି ଆଉ ସେ ଯେଉଁ ଦୁର୍ନୀତିର ଆଧାର ସତ୍ୟ ଅଛି, ଇଏ ପ୍ରସଙ୍ଗକୁ ଗଣମାଧ୍ୟମ ଦେଖେଇବାର ଦାୟିତ୍ୱ ବୋଧହୁଏ ଆପଣ ଆମ ଫୋରମକୁ ଆସିକି ଏ ପ୍ରଶ୍ନ ଏଇଥିପାଇଁ ଉଠାଉଛନ୍ତି। ହୁଏତ ଗଣମାଧ୍ୟମରେ ଏ ପ୍ରସଙ୍ଗ ଉଠିଲେ ଆପଣ ଯେଉଁ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ସେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇରେ ଆପଣଙ୍କୁ ଶକ୍ତି ମିଳିବ। ଅର୍ଗସ ସବୁବେଳେ ଲୋକଙ୍କ ସାଙ୍ଗରେ ରହିବ ଆଉ ଲୋକଙ୍କର ସ୍ୱାର୍ଥ ଯେଉଁଠି ପ୍ରଭାବିତ ହେଉଛି ସେ ଜାଗାରେ ଆପଣଙ୍କ ସାଙ୍ଗରେ ଠିଆ ହେବ, ଇଏ ପ୍ରତିଶ୍ରୁତି ଆମେ ଆରମ୍ଭରୁ ଦେଇଛୁ। ଆପଣ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ନିଶ୍ଚିତ ଭାବରେ ମୁଁ ଆମର ପ୍ରତିନିଧିଙ୍କୁ କହିବି, ଆପଣଙ୍କ ସହିତ ଯୋଗାଯୋଗ କରିବେ। ଯଦି ଆପଣଙ୍କ ପ୍ରସଙ୍ଗ ଉଠାଇବା ପାଇଁ ଯୋଗ୍ୟ ଅଛି, ନିଶ୍ଚିତ ଭାବରେ ଆମେ ସେ ପ୍ରସଙ୍ଗକୁ ଉଠାଇବୁ। ଆପଣ ଆମ ଫୋରମକୁ ଆସିଲେ, ଆମ ଆପଣଙ୍କ ପ୍ରସଙ୍ଗକୁ ଉଠାଇଲେ, ସେଥିପାଇଁ ମୋର ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କୋରାପୁଟରୁ ସୁଧାକର ବାବୁ ଅଛନ୍ତି ଟେଲିଫୋନରେ। ସୁଧାକର ବାବୁ କୁହନ୍ତୁ। ସାର୍ ନମସ୍କାର। ସାର୍ ନମସ୍କାର। ସୁଧାକର ବାବୁ ସାର୍ ନମସ୍କାର। ସାର୍ ମେନି ମେନି କଂଗ୍ରାଚୁଲେସନ୍ ସାର୍ ଟୁ ବିକମ୍ ୱେବ୍ ଚ୍ୟାନେଲ ଚ୍ୟାନେଲ ସାର୍, ଆମେ ବି ବହୁତ ୱେଟ୍ କରିଥିଲୁ। ଆଉ ସାର୍ ମୁଁ ସର୍ବପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ ଶୁଭେଚ୍ଛା ଦେଉଛି ସାର୍। ଆଉ ଆପଣଙ୍କର ଯୋଉ ୱେବ୍ ଚ୍ୟାନେଲ ମାଧ୍ୟମରେ ରାଜ୍ୟ ସରକାର ଗତ ଜାନୁଆରୀ 9 ତାରିଖରେ ସେଠି ଗୋଟେ ରିଫାଇନାରୀ ପ୍ଲାଣ୍ଟ କରିବା ପାଇଁ ଘୋଷଣା କଲେ। କିନ୍ତୁ ସାର୍ ସେ ରିଫାଇନାରୀ ପ୍ଲାଣ୍ଟ ହବା ପାଇଁ ମଧ୍ୟ ବର୍ଷେ ହେଇଗଲାଣି, କୋଭିଡ ସିଚୁଏସନ୍ କୁ ଦେଖିକିରି ସରକାର ପୁଣି ନିଷ୍ପତ୍ତି ନେଇଥିଲେ। ଆମେ ଡିପିଏଲ୍ଡିପି ଲୋକଙ୍କ ସହିତ ମିଶିବି ସେଠି 20 ଏପ୍ରିଲ୍ ଗୋଟେ କମିଶନ କରିବାକୁ, କିନ୍ତୁ ପ୍ରଶାସନ କଣ କରିଛନ୍ତି ରାୟଗଡ଼ା ଏବଂ ଜିଲ୍ଲା କୋରାପୁଟ ଜିଲ୍ଲା ପ୍ରଶାସନ, ସେଇଟାକୁ କୋଭିଡ ଆଳ ବିକିକିରି ଆମର ମିଟିଂ କରିବାକୁ ମଧ୍ୟ ସେମାନେ ଦେଲେ ନାହିଁ। ବର୍ତ୍ତମାନ ସାର୍ ସେଇଟା ବର୍ତ୍ତମାନ କୋଭିଡ ସେ ଅଞ୍ଚଳରେ ଯୋଉ ଭଳିଆ ଧୂଳିକଣା ବ୍ୟାପୁଛି, ପରିବେଶ ନଷ୍ଟ ହେଉଛି, ଯୋଉ ଭଳିଆ ଟ୍ରକ୍ ଚାଲୁଛି ବିଭିନ୍ନ ଗ୍ରାମ ଗୁଡାକ ରାସ୍ତା ସାଇଡ୍ରେ ଅଛି, ତାପରେ ଯୋଉ ମାଇନ୍ସଟା ଏକ୍ସଟ୍ରାକ୍ସନ୍ ହଉଛି, ମାଇନ୍ସର ଏକ୍ସଟ୍ରାକ୍ସନ୍ ହେଲେ ଯୋଉ ଭଳିଆ ଧୂଳି ଉଡୁକି ଗାଁ ଗୁଡାକୁ ଯାଇଛି, ଯେମିତିକି ଜଙ୍ଗଲ ପାର୍ଶ୍ୱରେ ହିଁ ଗାଁ ଗୁଡାକ, ବୁଝିଲେ? ସେଥିପାଇଁ ସାର୍ ଆମେ ବର୍ତ୍ତମାନ ସେ ଜାଗାରୁ କରୋନା ମଧ୍ୟ ବହୁତ ମାତ୍ରାରେ ବାହାରିଲାଣି, କିନ୍ତୁ ଜିଲ୍ଲା ପ୍ରଶାସନ ଏଟାକୁ ଗୋପନୀୟତା ରଖୁଛନ୍ତି, ଲୋକଲୋଚନକୁ ଆଣୁନାହାନ୍ତି, ଲୋକ ଜାଣିଲେ ବିରୋଧ କରିବେ ବୋଲି। ସେଥିପାଇଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ଅର୍ଗସ ଏବେ ବର୍ତ୍ତମାନ ସାଟେଲାଇଟ୍ ହେଇଗଲାଣି, ପ୍ରତ୍ୟେକ ଗାଁ ଗହଳିରେ ମଧ୍ୟ ଲୋକ ଦେଖିପାରୁଛନ୍ତି। ବର୍ତ୍ତମାନ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି ସାର୍, ସେ ଖଣିଟାକୁ କିଛି ଦିନ ବନ୍ଦ କରିଦେଲେ ଭଲ ହେଇଥାନ୍ତା। କାରଣ କଣ ସାର୍, ଦେଖନ୍ତୁ ନା ବିଭିନ୍ନ ଗ୍ରାମରେ ଆଦିବାସୀ ଲୋକ ଅଛନ୍ତି ଯେଉଁଟାକି ସଚେତନ ହୋଇପାରୁନାହାନ୍ତି, ସେମାନେ ସୋସିଆଲ ଡିଷ୍ଟାନ୍ସ କଣ, ତାପରେ ମାସ୍କ ପିନ୍ଧିବା ମଧ୍ୟ ସେମାନେ କରୁନାହାନ୍ତି। ମାଇନ୍ସ ଉପରେ ବିଭିନ୍ନ ଗାଁର କିଛି କିଛି ଲୋକ ଯାଇକିରି କାର୍ଯ୍ୟ କରୁଛନ୍ତି, ସେମାନେ ପ୍ରତ୍ୟେକ ଦିନ ଘରେ ଯାଉଛନ୍ତି, ସେମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଉନାହାନ୍ତି, ସେଥିରେ ବ୍ୟାପିବାର ବହୁତ ସମ୍ଭାବନା ଅଛି। ତା ସହିତ ସାର୍ କଣ ହେଇଛି ନା, ବର୍ତ୍ତମାନ ଯୋଉ କ୍ରିଏଟିଭ ମିଟିଂକୁ ଭଣ୍ଡର କରିବା ପାଇଁ ଆମ ଲକ୍ଷ୍ମୀପୁର ବିଧାୟକ ଏବଂ ରାୟଗଡ଼ା ବିଧାୟକ ସେହି ଜାଗାରେ ଏପ୍ରିଲ ନ କରିବାକୁ ସେମାନେ ଚାହୁଁଛନ୍ତି, ଘୋଷଣା କରିଛନ୍ତି, କିନ୍ତୁ ମନ୍ତ୍ରୀ କହୁଛନ୍ତି ମୈତ୍ରୀ ମୈତ୍ରୀର ପଇସା ଖାଇ
निश्चित निश्चित भाव रे निश्चित भाव रे आपण कोरापुट अंचल रु आमको फोन कले आपणक समस्या को पूर्वरो भी आमे देखैचु कोरापुट आउ रायगडार जिला प्रशासन आपण जो प्रसंग उठौचंती ताकू गुरुत्वर सहित नेबे आपण जो माइनिंग एक्टिविटी रो कथा कहउचंती ता द्वारा जो धूलिकणा बुलुची ये कोविड को प्रतिकूल भाव रे प्रभावित करिवार संभावना अच्छी ये आशंका व्यक्त करुचंती आपणकर जीवन जीविका नहीं कि आपण आंदोलन करिवे आंदोलन बंद करा जाउची से प्रसंग भी उठैचंती कोविड समय रे सामाजिक दूरता रखिबा निहाती जरूरी एकाठी हबा आदो उचित नुहे किंतु आपणकर प्रतिवादर स्वर घरे बसिकी उठै पारिबे नाही एमिती कथा नाही आजिर सामाजिक गणमाध्यमर जुगरे आजिर मीडियार एते व्यापक प्रसार हबार समय रे निश्चित भाबरे आपणक कथा को आपण उठांतु आउ जिल्ला प्रशासन कोरापुट आउ रायगडा आपण जो कथा कहउचंती सेमाने आपणक प्रसंग को विचार को नेबे आपण आपणक जनप्रतिनिधि मानक उपरे किछि प्रतिकूल मंतव्य दउचंती आपणकर पूरा अधिकार अछि जनप्रतिनिधि मानक पाखरे आपणकर दाबी रखिबा निश्चित भाबरे आमे अपेक्षा रखिबा आमर व्यवस्था सरकार प्रशासन जनप्रतिनिधि समस्ते तो तयारी हेचंती साधारण लोकंक पाखरे न्याय पहुंचेबा पई आउ आपण जदि न्याय पई संघर्ष करूचंती आमे अपेक्षा रखिबा समस्ते आपणंकु न्याय देबे नहले गणमाध्यम भाबरे आमर तो दायित्व अछि आउ आमे छोटिया परदारे थिलु मोबाइल फोन रे थिलु सेतबळे आपण देखुथिले बोली कहउचंती एबे बड़ पद परदारे देखुचंती बोली कहउचंती निश्चित भाबरे आमे आमर दायित्व को आपण जो प्रसंग उठौचंती ताकु आगामी दिन रे सठिक भाबरे उठेबार दायित्व मध्ये आमे निश्चित भाबरे नबो आपण आसिले कोरापुट रु आमर फोरम रे आपणक प्रसंग उठेले सेथि पई आपणकु अशेष अशेष धन्यवाद वीडियो कॉन्फ्रेंसिंग माध्यम रे अनिल बाबू जोग दैछंती अनिल सुबुद्धि बाबू कोंथु संजोदन सर नमस्कार नमस्कार अनिल बाबू सर मु कोरापुट नारायण बन्नार कोथु सर आज्ञा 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 सर महाप्रभु श्री जगन्नाथ आपको आशीर्वाद करंतु ऑगस्ट रे सैटेलाइट आला आपनकु शुभेच्छा और टीम के बहुत बहुत शुभेच्छा सर आज्ञा धन्यवाद धन्यवाद सर मु गोटा मोर बहुत महत्वपूर्ण प्रसंग अछि सर आपन बारे कहबार अछि आज्ञा कोंथु आपनकर पूरा अधिकार अछि कहिया पई सर मोर गोटे बहुत बड़ समस्या रही सर मो अंचल आज्ञा मो कोरापुट जिला नारायण पटना ब्लॉक सर मो अधिवासी आज्ञा मो गोटे समाजसेवी एवं मो भी गोटे जुवा सांबादिक सर आज्ञा आज्ञा सर मो आपन को बहुत भल पाए सर आपन को चैनल भी बहुत भल पाए वाह वाह आज्ञा कोंत सर कथा होची महाप्रभु जगन्नाथ ना आशीर्वाद रो आज ऑगस्ट भी सैटेलाइट हे पारची साढ़े चार कोटी जनता ठाकुर सीए आज्ञा कहतु सर कथा आम गाँव में गोटे मंदिर टी अच्छी सर आज्ञा 452 वर्ष पुराना जगन्नाथ मंदिर टी अच्छी सर आम गाँव आज्ञा आज्ञा रजा महाराजा मंदिर सर सी आज्ञा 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 तो जगन्नाथ मंदिर पुरी जगन्नाथ टेम्पल ना रे नारायण पटना रे 5 एकर जमी गटी अछि सर आज्ञा आज्ञा तो एठाकर जे ठाकुर अछन्ती बहुत पुरातन ठाकुर अभिभक्त कोरापुट जिल्ला रो सबुठारु पुरना जगन्नाथ मंदिर भीतर अन्यतम सर ये आज्ञा आज्ञा तो कथा उठ सर लॉकडाउन समय रे जो ठाकुर अछन्ती से ठाकुरंक भोग पई जो पुरी रजा जगन्नाथ टेम्पल तरफ रो जो जमी छोडा हेतिला से जमी को जने साहूकार एठी माडी बसी खाउची अबे मु हड़प करिया के बसुची आज्ञा किंतु गोटे काणी टंका दिए भी ठाकुरंक भोग अबा रीतिनीति पे टंका दिए दउनी छी आज्ञा तो मोर आपन पक्ष अनुरोध सर जे ठाकुरंक आशीर्वाद रो आज सैटेलाइट हे परला आ से ठाकुरंक पे आपन चना तरफ जदि किछो सहाय मिलबो मु उपकृत हे सर देखंतु ठाकुरंक काम रे भी आसी देखंतु गणमाध्यम भाव रे अमर दायित्व सबु प्रसंग को उठेबा आमे गणमाध्यम रे काम करूचु सत्य को तथ्य को लोकंक आगरे उपस्थापित करिवार गोटिए मात्र दायित्व आमो पाखरे अछि आमे
କ'ଣ ଦେଇପାରିବୁ ନ ଦେଇପାରିବୁ ସିଏ ତ ଅଲଗା ପ୍ରସଙ୍ଗ, ଆମ ପାଖରେ ଦେବାର ଶକ୍ତି କମ୍ ରହିବ, କିନ୍ତୁ ସମାଜ ଆଗରେ ସତ୍ୟକୁ ଉନ୍ମୋଚିତ କରିବାର ଯେଉଁ ଦାୟିତ୍ୱ ଅଛି, ଆପଣ ଯେଉଁ କଥା କହିଲେ, ଯଦି 452 ବର୍ଷ ପୁରୁଣା ମନ୍ଦିର, ଏ ମନ୍ଦିର ସହିତ ପୁରୀ ମହାପ୍ରଭୁଙ୍କ ମନ୍ଦିରର ସମ୍ପର୍କ ରହିଛି, ମହାପ୍ରଭୁଙ୍କ ମନ୍ଦିର ତରଫରୁ ଶ୍ରୀମନ୍ଦିର ତରଫରୁ ଜମି ଯୋଗାଇ ଦିଆଯାଇଛି, ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ସେ ଜମି ଯେଉଁ ଏଇ ଯେଉଁ ପୁରାତନ ମନ୍ଦିର ରହିଛି ଏଠି ନୀତିକାନ୍ତିରେ ଖର୍ଚ୍ଚର ବ୍ୟବସ୍ଥା ହେବା କଥା ସେ ମନ୍ଦିରରୁ, ଯଦି କେହି ସେ ଜମିକୁ ହଡ଼ପ କରିବା ପାଇଁ ବସିଛନ୍ତି ସେ ପ୍ରସଙ୍ଗକୁ, ଆମେ ସରଜମିନକୁ ଯିବୁ, ତଦନ୍ତ କରିବୁ, ମନ୍ଦିର ଦେଖାଇବୁ, ମହାପ୍ରଭୁଙ୍କୁ ଦେଖାଇବୁ, ମହାପ୍ରଭୁଙ୍କର ପ୍ରାଚୀନତାର ପ୍ରସଙ୍ଗ ଉଠାଇବୁ, ଆଉ ମହାପ୍ରଭୁଙ୍କର ସମ୍ପତ୍ତିକୁ ଯଦି କିଏ ହଡ଼ପ କରୁଛି ସେ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଉଠାଇବୁ, ଏବଂ ମହାପ୍ରଭୁ ଓଡ଼ିଶାର ଆରାଧ୍ୟ ଦେବତା, କୋରାପୁଟ ଇଏ ମହାପ୍ରଭୁ ତ ଆଦିବାସୀମାନଙ୍କର ଆଦି ଦେବତା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯଦି 450 ବର୍ଷ ପୁରୁଣା ମନ୍ଦିର ଅଛି ସେ ମନ୍ଦିରକୁ ଆମେ ସାରା ଓଡ଼ିଶା ଲୋକଙ୍କୁ ଦେଖାଇବା ପାଇଁ ମୋ ମନରେ ତ ଗୋଟିଏ ବ୍ୟଗ୍ରତା ତିଆରି ହେଉଛି, ସେ ଦାୟିତ୍ୱକୁ ନିଶ୍ଚିତ ଭାବରେ ଆମେ ପାଳନ କରିବୁ। ଆପଣ ଆମ ଫୋରମକୁ ଆସିଲେ, ନାରାୟଣ ପାଟନାର 452 ବର୍ଷ ପୁରୁଣା ଶ୍ରୀଜଗନ୍ନାଥ ମନ୍ଦିର ବିଷୟରେ ଆମ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାରେ ଥିବା ଆମର ଦର୍ଶକମାନଙ୍କୁ ଅବଗତ କରାଇଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।